ଆଜି ଆମ ବୋଇତାଳୁ ଗଛରେ ତିନି ଚାରିଟା ବୋଇତାଳୁ ଫୁଲ ହେଇଥିଲା, ତ ସେଥିପାଇଁ ମୁଁ ତାକୁ ତୋଳିକି ନେଇ ଆସିଲି, କାହିଁକିନା ମୋ ପୁଅର ବୋଇତାଳୁ ଫୁଲରେ ବହୁତ ପସନ୍ଦ। ତ ସେଥିପାଇଁ ତୋଳିକି ନେଇ ଆସିଲି, ଦ୍ୱିପହରେ ତାକୁ କରିକି ଦେବି ବୋଲି। ତ ଏଠି ଦେଖନ୍ତୁ, ଆମ ବୋଉ ଏତିକ ତୋଳି ସାରିଛନ୍ତି କଲରା ଆଉ ବାଇଗଣ, ଦ୍ୱିପହରେ ରୋଷେଇ ହେବ। ତ ସେ ସେଠି ତୋଳୁଛନ୍ତି, ଆମେ ମା ପୁଅ ଏଠି ଗୋଟେ ତ ପୋଖରୀ ଅଛି ଆମ ବାଡ଼ି ପାଖରେ, ଆମେ ସେଠି ଛିଡ଼ା ହୋଇଥିଲୁ। ଏଠି ଗୋଟେ ଦେଖନ୍ତୁ ପିତାଗମା ହେଇଛି, ମୁଁ ତାକୁ ଦେଖିଦେଲି। ତ ଏଇଟା ମୁଁ ତାକୁ ତୋଳିକି ନେଇଯିବି। ଆହୁରି ବହୁତ ଅଛି, ତାକୁ ମୁଁ ସବୁ ତୋଳିକି ନେଇଯିବି, କାହିଁକିନା ସନ୍ଧ୍ୟାବେଳେ ଆକୁ ପିଠା କରି ଖାଇଲେ ବହୁତ ଭଲ ଲାଗେ, ଗରମ ଗରମ କରି ଖାଇଲେ। ସାଙ୍ଗମାନେ, ମୁଁ ଆକୁ ସବୁ ତୋଳିକି ନେଇ ଆସିଲି, ଘରକୁ ନେଇ ଆସିଲି। ତାକୁ ନେଇକି ତାପରେ ତାକୁ ଛଡ଼େଇକି ରଖିଦେଲି। ତ ଚାଉଳ ଭିଜେଇ ଦେଇଥିଲି, ଅରୁଆ ଚାଉଳ ଭିଜେଇ ଦେଇଥିଲି, ତାକୁ ମୁଁ ସନ୍ଧ୍ୟାବେଳେ ତାକୁ ଗ୍ରାଇଣ୍ଡର୍ କରିଦେଲି। ତ ଗ୍ରାଇଣ୍ଡର୍ କରିସାରିଲା ପରେ ତାକୁ ମୁଁ ସନ୍ଧ୍ୟା ପକାଇ ସାରିକି ତାପରେ ମୁଁ କରିବି। ଦେଖନ୍ତୁ, ଆଳୁ ଏଇଠି ଛୋଟ ଛୋଟ କରି ଆଳୁ, ପିଆଜ ତାକୁ କାଟିଦେଲି। ତାପରେ ଲୁଣ, ହଳଦୀ, ଲଙ୍କା, ଜିରା ସବୁ ପକାଇ ଦେଇକି ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ତାୱାରେ ତେଲ ପକାଇକି ତ ତାକୁ ଛୋଟ ଛୋଟ ପିଠା ସାଇଜ୍ର ମୁଁ ତାକୁ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ମାନେ ଖାଇବା ପାଇଁ ଗରମ ଗରମ, ଥଣ୍ଡା ହେଲେ ଭଲ ଲାଗିବନି, ଗରମ ଗରମ କିନ୍ତୁ ଖାଇଲେ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ ହେଇସାରିଲାଣି। ତ ତାପରେ ମୁଁ ଆକୁ ଗୋଟେ ଜାଗାରେ କାଢ଼ି ଦେଇକି ତାପରେ ବୋଉଙ୍କୁ ଦେଇଦେଲି କିଛି। ତ ବୋଉଙ୍କୁ ଦେଇ ସାରିଲା ପରେ ମୁଁ କିଛି ଖାଇଦେଲି। ଶାଶୁ ବୋହୂ ଦୁଇ ଜଣ ଟିଭି ଦେଖିକି ଖାଇଦେଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।